ନିଜ ଭିତରେ ମୁଁ ଚାବୁଡ଼ି ଧରିଲି। କାହାକୁ ହେଲେ କହିବାର ସୁଯୋଗ ଦେଲିନି ମୁଁ। ଆଉ ସେଇ ହଷ୍ଟେଲରେ ରହି ସାଙ୍ଗମାନଙ୍କ ସାଥିରେ ମୁଁ ମଦ ପିଇବା ଆରମ୍ଭ କଲି। ସେତିକି ବେଳେ ତ ତମେ ମତେ ସୁଧାରି ପାରିଲନି କି ନିଜ ପାଖକୁ ଆଣି ରଖି ପାରିଲନି। ଆଉ ଏବେ କାହିଁ ଏତେ ଦରଜ ଉଛଳି ପଡୁଛି ବା? ପେରେଣ୍ଟସ୍ ଡେରେ ସବୁ ପିଲାମାନଙ୍କୁ ତାଙ୍କ ବାପା ମା ଦେଖା କରିବାକୁ ହଷ୍ଟେଲକୁ ଯାଆନ୍ତି। ତମେ ଥରୁଟିଏ ମତେ ଦେଖା କରିବା ପାଇଁ